Hi guys, welcome to my mini vlog. ମୁଁ ବହୁତ ଦିନ ହେଲା ଭାବୁଛି କି ହଁ, ଭିଡ଼ିଓ ବନେଇବି ବନେଇବି, ଷ୍ଟାର୍ଟ କରିବି। ଭାଇ, ଲାଜ ଲାଗୁଛି। ଗୋଟେ ମୋ ଭିଡ଼ିଓ କିଏ ଦେଖିଲା ବେଳକୁ ପୁଣି ମୋତେ ସେ କମେଣ୍ଟ କରୁଛି, ସେଇଟା ବି ମୋତେ ଲାଜ ଲାଗୁଛି। ତ ସେଥିପାଇଁ ମୁଁ ବନଉନି। ତ ଟ୍ରାଏ କରିପାରୁଛି ଏଠି କଣ୍ଟିନ୍ୟୁ ଭିଡ଼ିଓ ବନେଇବା ପାଇଁ। ତ ଆଗକୁ ରୁହନ୍ତୁ। ଆଜି ସୋମବାର, ମୁଁ ମନ୍ଦିର ଯାଉଛି। ଚାଲନ୍ତୁ, ମୁଁ ମନ୍ଦିର ଦର୍ଶନ କରୁଛି। ମାନେ ଆମେ ଏବେ ମନ୍ଦିର ଯାଉଛୁ, ପହଞ୍ଚିନୁ। ପହଞ୍ଚିଲେ ଦେଖିବେ। ତ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ ଏତେ ଜଲ୍ଦି, ବହୁତ ଜଲ୍ଦି ଆସି ପହଞ୍ଚିଗଲୁ। ସକାଳୁ ସକାଳୁ ଯଦି ଠାକୁରଙ୍କ ଦର୍ଶନ ଗୋଟେ ହେଇଯାଏ, ସେଇଟା କେମିତି ଲାଗିବ? ପୁଣି ଆଜି ସୋମବାରରେ ମହାଦେବଙ୍କ ଦର୍ଶନ, ଓଫ, କି ଶାନ୍ତି! ତ ମୁଁ ଯିବାର କିଛି ବି ପ୍ଲାନିଂ ନଥିଲା। ମୋ ସାଙ୍ଗଟା ଡାକିଲେ, କହିଲି ଆସି ଯିବା। ଆମେ ପଳେଇ ଆସିଲୁ ଟିକେ ବାଲିଙ୍ଗେଶ୍ୱର ମନ୍ଦିର। ଏଇଟା ବିତନାରେ ଅଛି। ଆପଣମାନେ ଜାଣିଥିବେ କି ନାହିଁ, ମୁଁ କହିଦେଉଛି, ଦେଖନ୍ତୁ। ତାପରେ ଆମେ ଭୋଗ ସରିକି ଆମେ ଏବେ ଯିବା ପାଇଁ ବାହାରିଲୁ। ଟିକେ ମନ୍ଦିର ଭିତରେ ତ ଭିଡ଼ିଓ କରିଥିଲି। ଏଠି ଟିକେ ମୁଁ ଟିକେ ଅତି ଭକ୍ତି ହେଇଗଲା ମୋର। ଆଉ ତାପରେ ଏଠି ୱେଟ୍ କରିଥିଲି କି କେତେବେଳେ ଭୋଗ ସରିବ, ଆମେ ନେଇକି ଯିବୁ। ତାପରେ ଭୋଗ ବାଟରେ ହେଇଗଲା? ଆସିଲା ବେଳେ ବହୁତ ଯିବା। ଖରା ଆଜି ହଉଥିଲା। ଆମେ ଦୁଇ ଜଣ ବହୁତ କଷ୍ଟରେ ଆଜି ଅଛି। ଯାଇଥିଲୁ। ଆମର ଭୋଗ ସରିଗଲା। ଆମେ ଟିକେ ଏବେ ବସିବୁ, ଟିକେ ରେଷ୍ଟ ନେଇକି ଯିବୁ। ବହୁତ ଆଡ଼େ ଚାଲିକି ଆସିଛୁ। ମୁଁ ଯୁଆଡ଼େ ଗଲେ ବି ମୋ ପିଲାଳିଆମି ଯିବନି। ହଉ, ଛାଡ଼ନ୍ତୁ ମୋ କଥା। ଆପଣମାନେ ଟିକେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରିବେ। ଏବେ ଆମେ ଟିକେ ଖରା ହେଉଥିଲା, ଆଇସ୍କ୍ରିମ୍ ଗୋଟେ ଖାଇଦେଇକି ଘରକୁ ରିଟର୍ନ କଲୁ। ଆଜି ସତରେ ଖରା ହେଉଥିଲା କି ନାହିଁ, କମେଣ୍ଟ କରିବେ ସତରେ।